ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ଆଜି ମୋତେ ସଜନା ଶାଗ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ସେଥିପାଇଁ ମୁଁ ବାଲକୋନିରେ ଯାଇ ମୋର କୁନି ଗଛରୁ କିଛି ପତ୍ର ତୋଳିକି ନେଇ ଆସିଲି ଆଉ ପତ୍ରକୁ ଆଣି ଭଲ ଭାବରେ ସଫା କରି ବାଛିବା ପାଇଁ ଲାଗି ପଡ଼ିଲି। କିନ୍ତୁ ସଜନା ଶାଗ କଲେ ମୋ ଝିଅ ଜମାରୁ ବି ଭଲ ପାଏନି, ଜମା ଶାଗ ଭଜା ସେ ଖାଏନି। ତ ଆଜି ଭାବିଲି ଆଜି କିଛି ଏମିତି କିଛି ନୂଆ କରିକି ବନେଇବି, ଯେମିତିକି ଝିଅ ବି ଖୁସିରେ ଖୁସିରେ ସଜନା ଶାଗ ବି ଖାଇବ ଆଉ ଖାଇବିନି ମାମା, ଖାଇବିନି ମାମା, ଏମିତି କିଛି ପ୍ରୋବ୍ଲେମ୍ ବି ମୋତେ ଶୁଣିବାକୁ ପଡ଼ିବନି। ସେଥିପାଇଁ ଭାବିଲି ଆଜି ସଜନା ଶାଗରେ ମୁଁ ଦହି କଡ଼ି ବନେଇବି, ଯେଉଁଟାକି ଦହି କଡ଼ି ମୋ ଝିଅକୁ ବହୁତ ପସନ୍ଦ ଆଉ ସେଇ ବାହାନାରେ ଶାଗ ବି ଖାଇଦେବ। ଶାଗ ଗଛରୁ ତୋଳିକି ଆଣିଲା ପରେ ଭଲ ଭାବରେ ଝାଡ଼ିକି ରଖିଥିଲି। ତାପରେ ତାକୁ ମୁଁ ପୁରା ଭଲସେ ବଛାବଛି କରିଦେଲି। ଆଉ ଶାଗ ତ ବାଛିବାକୁ ଟାଇମ୍ ଲାଗେ, ଆପଣମାନେ ଜାଣିଥିବେ ସଜନା ଶାଗ। ସବୁ ବଛାବଛି ସରିଲା ପରେ ମୁଁ ତାକୁ ଟିକେ ପାଣିରେ ଧୋଇଦେଲି। 2-3 ଥର ଧୋଇ ସାରିଲା ପରେ ମୁଁ ତାକୁ ଟିକେ ଟିକେ ଚୁନ ଚୁନ କରି କାଟିଦେଲି। ଆପଣମାନେ କାଟିଲେ ବି ଚଳିବ, ନ କାଟିଲେ ମଧ୍ୟ ଚଳିବ। ଆଉ ଗୋଟେ ଜାଗାରେ ମୁଁ ଦହି ଗୋଟେ କପ୍ ଆଣିଲି ଆଉ ସେଥିରେ 1-2 ଚାମଚ ମୁଁ ବେସନ ପକାଇଲି। ଆଉ ସେଥିରେ ବାକି ଯାହା ବି ଶୁଖିଲା ମସଲା ଆପଣ ଦେଖୁଛନ୍ତି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ସବୁ ଯାକ ସବୁ ମିଶାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ତାପରେ ମୁଁ ସେଥିରେ ପାଖାପାଖି 3ରୁ 4 ଗ୍ଲାସ୍ ପାଣି ମଧ୍ୟ ମୁଁ ସେଥିରେ ଏଡ଼୍ କଲି, ଯେମିତିକି ପୁରା ପତଳା ଛାଛଟା ହେବ। ପ୍ରଥମେ କଢ଼େଇରେ ଟିକେ ସୋରିଷ ତେଲ ଦେଇକି ମୁଁ ସଜନା ଶାଗରେ ଲୁଣ ଟିକେ ପକାଇକି ତାକୁ ଟିକେ ଭାଜିଦେଲି। ଅଧା ହେଇଗଲା ପରେ ମୁଁ ତାପରେ ତାକୁ ଗୋଟେ ସାଇଡ଼କୁ କାଢ଼ିଦେଲି। ଦେଖନ୍ତୁ, ଶାଗଟା ଭଲସେ ହେଇଗଲାଣି। ଆଉ ତାପରେ ମୁଁ ଏତିକି ଭାଜି ହେଲା ପରେ ମୁଁ ତାକୁ କାଢ଼ି ଦେଇଥିଲି। ସାଇଡ଼ରେ କାଢ଼ିକି ସେଇ କଢ଼େଇରେ ଆଉ ଟିକେ ତେଲ ନେଇ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଟିକେ ଫୁଟେଇ ଦେଲି। ସେଥିରେ ଟିକେ ହିଙ୍ଗୁ ଦେଲି ଆଉ ତାପରେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆଉ କିଛି କଟା ପିଆଜ ଦେଇକି ଭଲ ଭାବରେ ଭାଜିଦେଲି। ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଛେଚିକି ରଖିଥିଲି, ତାକୁ ଏଥିରେ ପକାଇଦେଲି। ଏଠି ଛେଚିକି ଦେଇଥିଲେ ଆପଣଙ୍କୁ ଭଲ ଲାଗିବ, ନହେଲେ ଆପଣ ଯଦି ରସୁଣକୁ ବି ଛୋଟ ଛୋଟ କରି କାଟିକି ପକାଇଲେ ମଧ୍ୟ ଭଲ ଲାଗିବ। ଆଉ ମସଲାଟା ଟିକେ ଭଲସେ ଭାଜି ହେଇଗଲା ପରେ ଯେଉଁ ଦହି ଆଉ ବେସନରେ ମୁଁ ତାକୁ ମିକ୍ସଟା ବନେଇଥିଲି, ତାକୁ ମୁଁ ଏଥିରେ ପକାଇଦେଲି। ଆପଣ ଚାହିଁଲେ ଛାଙ୍କିକି ମଧ୍ୟ ଦେଇପାରିବେ। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଥିଲି, ଡାଇରେକ୍ଟ ପକାଇଲି, ନହେଲେ ଛାଙ୍କିକି ଦେଇଦେବେ, ନହେଲେ ଯଦି କିଛି ବେସନ ମିଶି ନଥାଏ ଖଣ୍ଡ ଖଣ୍ଡ ରହିଯାଏ। ତାପରେ ମୁଁ ତାକୁ ପକାଇ ଆକୁ ପାଖାପାଖି 20ରୁ 25 ମିନିଟ୍ ଭଲ ଭାବରେ ସିମ୍ରେ ଫୁଟାଇବାକୁ ପଡ଼ିବ। ଆଉ 15 ମିନିଟ୍ ହେଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ଶାଗକୁ ଦେଇଦେଲି ଆଉ ତାପରେ ତାକୁ ଫୁଟିବାକୁ ଛାଡ଼ିଦେଲି। ସେପଟେ ମୁଁ ଯେଉଁ ବାକି ଅଧା ରଖିଥିଲି ସଜନା ଶାଗ, ସେଥିରେ ମୁଁ ପିଆଜ, ମସଲା ଗୁଣ୍ଡ ସବୁ ପକାଇଲି, ଲୁଣ ହଳଦୀ ପକାଇଲି। ତାକୁ ଭଲ ଭାବରେ ମିଶାମିଶି କରି ପକୁଡ଼ି ଯେମିତି ବନା ହୁଏ ବେସନ ପକାଇକି, ମୁଁ ତାପରେ ତାକୁ ଛୋଟ ଛୋଟ କରି ତାକୁ ଭଲ ଭାବରେ ଛାଣିଲି। ଭଲ କରି କ୍ରିସ୍ପି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ମୁଁ ଛାଣିକି କାଢ଼ିଦେଲି ଗୋଟେ ଜାଗାରେ। ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ, କାରଣ ସଜନା ଶାଗ ତ ବହୁତ ହେଲ୍ଦି। ଯେକୌଣସି ବାହାନାରେ ପିଲାମାନଙ୍କୁ ଖୋଇଦେଲେ ହେଲା। ସେପଟେ ଦେଖନ୍ତୁ, କଡ଼ି ବି ମୋର ପୁରା ରେଡ଼ି ହେଇଗଲାଣି। କଡ଼ି ଯେମିତି ପୁରା କମ୍ପ୍ଲିଟଲି ପୁରା ହେଇଗଲାଣି, ଠିକ୍ ତାର ଥିକନେସ୍ ବି ଆସିଗଲାଣି। ମୁଁ ସେଥିରେ ଭାଜିକି ରଖିଥିବା ପକୁଡ଼ିକୁ ଏଡ଼୍ କରିଦେଲି। ଲାଷ୍ଟରେ କିଛି ଧନିଆ ପତ୍ର ଆଉ ଟିକେ ଚାଟ୍ ମସଲା ପକାଇଦେଲି। ତାପରେ ଟିକେ ତେଲକୁ ଗରମ କରିକି ସେଥିରେ ମୁଁ ଜିରା ଆଉ ରେଡ଼୍ ଚିଲି ପାଉଡ଼ର ପକାଇକି ଗୋଟେ ତଡ଼କା ଲଗାଇଦେଲି। ଏହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିଗଲା, ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଇଗଲା। ଏବେ ପୁରା ରେଡ଼ି ହେଇଗଲା ଆମର କଡ଼ି ପକୋଡ଼ା ସଜନା ଶାଗରେ। ଆଉ ବିଶ୍ୱାସ କରନ୍ତୁ, ଏଇଟା ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଟେଷ୍ଟ ଲାଗିବ। ଆପଣମାନେ ଥରେ ନିହାତି ଭାବରେ ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ ସତରେ ମୁଁ ଏଇଟା ଭଲ ଲାଗୁଛି କି ନାହିଁ। ଏଇଟା ବହୁତ ହେଲ୍ଦି ମଧ୍ୟ ଆଉ ବହୁତ ହିଁ ଟେଷ୍ଟି। ଆଉ ମୋ ଝିଅକୁ ବି ବାଢ଼ିକି ଦେଇଥିଲି, ଯାହା ହଉ ମୋ ଝିଅକୁ ବି ପସନ୍ଦ ଆସିଥିଲା। ପକୁଡ଼ି ଖାଇକି ବହୁତ ଖୁସି ହେଇଥିଲା ଆଉ ଦହି କଡ଼ି ପକୁଡ଼ି ବି ତାକୁ ପସନ୍ଦ ଆସିଯାଇଥିଲା। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ନିହାତି ଭାବରେ ଜଣାଇବେ। Thank you, bye bye.